ଆଉ ଭାଇ, ଟିକେ ପରିଚୟ ଦେବେ? ଅଭିରାମ ଦାସ, ଘର ନୂଆଗାଁ। କ'ଣ ସମସ୍ୟା ହେଇଛି, ଆପଣ କ'ଣ କହିବେ? ସମସ୍ୟାଟି ଆଜ୍ଞା, ଜିନ୍ଦଲ କାରଖାନା ଉପର ମୁଣ୍ଡରେ କରିଛି, ତଳ ମୁଣ୍ଡରେ ଆମର ଘର। ଆଖପାଖ ଏଇ ପଞ୍ଚାୟତରେ, ମଙ୍ଗଳପୁର ପଞ୍ଚାୟତରେ 5 ଖଣ୍ଡି ଗାଁ, ମଙ୍ଗଳପୁର, ସାତବାଇଁସା, ତେଲିବାହାଳି, ସୋଲେଇ ଏବଂ ଖରଡ଼ି, ନୂଆଗାଁ, ଏଇ 5 ଖଣ୍ଡ, 5 7 ଖଣ୍ଡ ଗାଁର ହାରାହାରି 700 ଏକର ଜମିରେ ଉପରେ ଉପର ମୁଣ୍ଡ ଯେହେତୁ କାରଖାନା କରିଛି, ମାନପୁର ଏବଂ ଜଖପୁରା ଷ୍ଟେସନ ମଝିଆ ମଝିରେ ଗୋଟେ ଫୁକାର ରଖିଛି, ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ କରିଛି ତ୍ରିବେଣୀରେ। ସେଇ ବାଟ ଦେଇକି ସେ ପାଣିଟା ପ୍ରତିଦିନର ରବିବାରରେ, ଛୁଟି ଦିନରେ ପାଣି ଛାଡ଼ୁଛି। ସେ ପାଣି ଗଣ୍ଡା ନାଳ, ସେ ଗଣ୍ଡା ସେ ନାଳ ମଝିରେ ଦେଇକି ବିଲ ବିଲବାଡ଼ି ଉପରେ ଯେଉଁ ଚଢ଼ିକି ସେ ପାଣି ଆସି ଗଣ୍ଡା ନାଳରେ ମିଶୁଛି। ସେଇ ଯେଉଁ ଗଣ୍ଡା ନାଳ ମିଶିବା ଭିତରେ ପ୍ରତ୍ୟେକ ବିଲରେ ମାଡ଼ିକି ଆସୁଛି, ଯେଉଁ ଯାହାଦ୍ୱାରା କି ଖରିଫ ଦିନରେ, ଖରିଫରେ ଧାନ ଚାଷ ହେଉଛି, ରବିରେ ମୁଗ ଡାଲି ଜାତୀୟ ଚାଷ ହେଉଛି। ଦୋପସଲି ବିଲରେ ସେ ପାଣି ପଶିବା ଦ୍ୱାରା ସମସ୍ତ ଧାନ ଗଛ ପଚି ସଢ଼ିକି ନଷ୍ଟ ହୋଇଯାଉଛି। ସେ ପାଣି ଆସିବା ଦ୍ୱାରା ସେ ଗଛଟା ବଢ଼ିଥିବା ପୁଲକତା ଗଛ ତଳେ ଲାଗିଲେ ତାର ଆସ୍ତେ ଆସ୍ତେ ହଳଦିଆ ପଡ଼ି ସେ ପଚିକି ଚେର ଆଡ଼ୁ ମରିକି ନଷ୍ଟ ହୋଇଯାଉଛି। ଦେଖନ୍ତୁ, ଏବେ ପ୍ରତିବର୍ଷ ଏଇଭଳି କରୁଛି, ଏ ବର୍ଷ ବି ସେଇଭଳି କରିଛି। ଅଦ୍ୟାବଧି ସେ ପାଣି ତାକୁ ବ୍ୟବହାର କରି କ'ଣ କେମିତି କ'ଣ ଲୋକ ଏଇ ପାଣି ଦ୍ୱାରା ଯେଉଁ ଜୀବଜନ୍ତୁ ଯିଏ ଗାଈ ଗୋରୁ ଚରୁଛନ୍ତି, ସେ ପାଣି ପିଇଲା ପରେ ପେଟ ପମ୍ପେଇକି ସେ ରୋଗରେ ମରୁଛନ୍ତି ଏବଂ ଜଳଚର କଙ୍କଡ଼ା, ମାଛ ଏବଂ ସାପ, ବେଙ୍ଗ ଯାହା ସେ ପାଣି ବ୍ୟବହାର କରୁଛନ୍ତି, ସେ ପଚିକି ସେ ବିଲରେ ସଢ଼ୁଛନ୍ତି। ଚାଷୀ ଯେତେବେଳେ ଯାଉଛି ସେ ବିଲକୁ, ତାର ବିଲରେ କାମ କରୁଛି, ସେ ଗୋଡ଼ ହାତ ଫୋଟକା ବାହାରୁଛି ସେ ପାଣିରେ କିନା ଘା ହେଇଯାଉଛି ଚର୍ମରେ ଏବଂ ପାଣି ସାରିଲେ ଝାଡ଼ା ମଳ ଦ୍ୱାରା ଘା ହେଇଯାଉଛି ଏବଂ ଏଥିରେ କିଡ଼ନୀ ବିଭିନ୍ନ ରୋଗ ଜନିତରେ ଲୋକ ଶିକାର ହେଉଛନ୍ତି। ପାଣି ଗଣ୍ଡାରେ ପଡ଼ିବା ଦ୍ୱାରା ଗଣ୍ଡାରେ ଝିଅ ବୋହୂ ଗାଧୋଉଛନ୍ତି ଏବଂ ଲୋକ ଗାଧୋଇବା ଦ୍ୱାରା ସେଥିରେ ବି ସେ ସବୁ ରୋଗାଗ୍ରସ୍ତ ହେଇକି ସବୁ ଚର୍ମ ରୋଗ ବ୍ୟାପିଯିଲାଣି। ଏହାକୁ ନେଇ କ'ଣ କାହା ପାଖରେ ଅଭିଯୋଗ କରିଛନ୍ତି? ବାରମ୍ବାର ଏଇଭଳି ଅନେକ ଥର ଅଭିଯୋଗ କରିଛୁ। ଦୀର୍ଘ 2013 ମସିହାରେ ଜିଲ୍ଲାପାଳ ମହୋଦୟଙ୍କ ଅନିଲ ସାମଲ କଲେକ୍ଟର ଥିଲେ, ସିଏ ତଦନ୍ତ କରିକି ଗାଁର ଯେଉଁଠି ପାଣି ଜିନ୍ଦଲ ଯେଉଁଠୁ ପାଣି ଛାଡ଼ୁଛି ଏବଂ ଯେଉଁଠି ଯାଇ ପହଞ୍ଚୁଛି ଗଣ୍ଡା ନାଳରେ, ସେ ଜାଗା ଅନୁଧ୍ୟାନ କଲା ପରେ ତଦନ୍ତ କରିକି ତାକୁ କାରଖାନାର ପାଣି ନମୁନା ନେଇଥିଲେ, ପରୀକ୍ଷା କଲେ ଏବଂ ପରୀକ୍ଷା ପରେ ତାର କେମିକାଲ ପାଣି ମିଶ୍ରଣ ଯୋଗୁଁ ହିଁ କ୍ଷୟକ୍ଷତି ହେଉଛି ଚାଷ ଜମି ଏବଂ ଜୀବିକା ଚାଷୀଙ୍କର। ତାପରେ ତାକୁ କାରଖାନା ତାଲା ପକାଇଥିଲେ ଏବଂ କଟକଣା ଜାରି କରିଥିଲେ, କ୍ଷୟକ୍ଷତି ଚାଷୀଙ୍କର ଭରଣା କରିବ ଏବଂ ଆଉ ସେ ପୁନର୍ବାର ବଦ ଏ ପ୍ରକୃତି କରିବ ନାହିଁ। କିନ୍ତୁ ସେ ଲୁଟେରା କମ୍ପାନୀ ସେ ବଦ ସେ ପ୍ରକୃତି ଅଦ୍ୟାବଧି ବି ଜାରି ରଖିଛି। ଯେତେ ଥର ଲିଖିତ ଭାବରେ ଦେଲୁ, ଆଉ ଏଇଭଳି ପ୍ରଶାସନ ଆମର କୌଣସି ଦୁଃଖ ଶୁଣୁନାହାନ୍ତି। ତ ଆଗାମୀ କ'ଣ ଚାହୁଁଛନ୍ତି ଆପଣ? ଏହାର ପ୍ରତିକାର ବଦଳ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ସେ ଲୁଟେରା କମ୍ପାନୀ ତା କାରଖାନା କରିଛି, ତାକୁ ସରକାର ଦେଇଛନ୍ତି, ଆମକୁ ତ ଚାକିରି ବେକାର ନିଯୁକ୍ତି କୌଣସି ସମସ୍ୟା ତ ଦୂର ଦେବା ତ ଦୂରର କଥା, ତା କଳକାରଖାନା ପାଣି ସେ ତା ଜାଗାରେ ରଖୁ, ଆମ ଚାଷ ଜମିକି ଆଉ ନ ଛାଡ଼ୁ ଏକ। ଦ୍ୱିତୀୟରେ, ଯେତିକି ଦିନ କ୍ଷୟକ୍ଷତି କଲାଣି ଆମର, ଯେଉଁ ଆଜିକି 15 20 ବର୍ଷ ହେଲାଣି, ସେ 15 ବର୍ଷର କ୍ଷୟକ୍ଷତି ଭରଣା କରିବା, ଚାଷ ଜମିର ଯେତିକ ଫସଲ ନଷ୍ଟ ହେଇଛି 700 ଏକର। ବାରମ୍ବାର ଅଭିଯୋଗ ପରେ କୌଣସି ଫଳପ୍ରଦ ହେଉନାହାନ୍ତି, ତ ଆପଣ ଆଗାମୀ ଦିନରେ କ'ଣ ଅନୁଦାନ କ'ଣ ଚିନ୍ତା କରୁଛନ୍ତି? ବାରମ୍ବାର ଅଭିଯୋଗ କଲା ପରେ ବାଧ୍ୟ ହୋଇକି ଆମେ ଯେତେବେଳେ ଭିଟା ମାଟି ଛାଡ଼ିଲୁ, ଆମ ଚାଷ ଜମି ବୁଡ଼ିଲା, ଆମେ ଖାଇବାକୁ ପାଉନୁ, ଅନାହାର ରହିଲୁ, ଆମ ଚାଷ ଯାଇକି ଜମି ଥାଇକି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଯାଇକି ବସିବୁ। ଆଉ ସରକାର ପଦକ୍ଷେପ ଯାହା ନେବା କଥା ନିଅନ୍ତୁ, ନହେଲେ ଜିଲ୍ଲା ଅଫିସ ଘେରାଉ କରିବୁ ଯାଇକି ଜିଲ୍ଲାରେ। ଆଉ